ଭେରି ଗୁଡ୍ ଦାରିଙ୍ଗବାଡ଼ି କାଶ୍ମୀର ଓଡ଼ିଶା ଆପଣଙ୍କୁ ସ୍ୱାଗତ କରେ। ଆଜି ଉଦ୍ଯାପିତ ହୋଇଯାଇଛି ଘୁ ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ପାଇଁ ଆଜି ଦାରିଙ୍ଗବାଡ଼ିରୁ ଦନେଗବାଡ଼ି ପର୍ଯ୍ୟନ୍ତ ଏକ ମୋଟରସାଇକେଲ ରାଲିରେ ବାହାରି ଆୟୋଜିତ ହୋଇଥିବା ଏକ ସାଧାରଣ ବୈଠକରେ ସମସ୍ତେ ଏକତ୍ରିତ ହୋଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନ କାର୍ଯ୍ୟକ୍ରମରେ ଅତିଥି ଭାବେ ଘୁ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଅନୁସୂଚିତ ଜନଜାତି ଉନ୍ନୟନ କମିଟିର ଅଧ୍ୟକ୍ଷ ରଦନ ମଲ୍ଲିକ, ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧବାଣୀ ନାୟକ, ଜିଲ୍ଲା ଯୁବ ଜନତା ଦଳ ସଭାପତି ବିଷ୍ଣୁ ମଲ୍ଲିକ ତାଙ୍କ ବକ୍ତବ୍ୟରେ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ସଚେତନ କରିବା ସହିତ କିଭଳି ଭାବେ ହିତାଧିକାରୀମାନେ ଆର ଫାଇଦା ନେବେ ସେ ନେଇ ସୂଚନା ରଖିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଦନେଗବାଡ଼ିର 200ରୁ ଉର୍ଦ୍ଧ୍ୱ ଯୁବକ, ପୁରୁଷ, ମହିଳା ସହିତ ଝିଞ୍ଜିରଗୁଡ଼ା ଓ ବ୍ରାହ୍ମଣୀଗାଁ ପଞ୍ଚାୟତର ମଧ୍ୟ ଅନେକ ସଂଖ୍ୟକ କଂଗ୍ରେସ ଓ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଦାରିଙ୍ଗବାଡ଼ି ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ରାଇକା ସମିତି ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ଟିକାବାଲି ସମିତି ଅଧ୍ୟକ୍ଷ ଦିଲ୍ଲୀପ କହଁର ଏବଂ ଉଦୟଗିରି ଉପାଧ୍ୟକ୍ଷା ଏନ୍ ଲୁନା ପରିଚାଳନା କରିଥିଲେ। ଏହି ପଦଯାତ୍ରାରେ ଦାରିଙ୍ଗବାଡ଼ି ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପ୍ରଧାନ, ଜି ଉଦୟଗିରି ଜିଲ୍ଲା ପରିଷଦ ସଦସ୍ୟା ଲିନିମା ପ୍ରଧାନ ଏହାକୁ ସହଯୋଗ କରିଥିଲେ। ମୁଖ୍ୟ କରି ସରକାରଙ୍କର